ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ କ୍ଷୀୟ ଖୋଜି ଚାଲିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚକୁ ଆମେ କହିପାରିବା ପାର୍ଲେଖାମୁଣ୍ଡିରେ ବହୁତ ଜଣଙ୍କୁ 15 ଜଣ ପାଖାପାଖି ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। 15 ଜଣଙ୍କ ଭିତରେ ଆମେ କହିପାରିବା ଯିଏ ସମ୍ପୃକ୍ତ ଥିଲେ ଆମେ କହିପାରିବା ପ୍ରକୃତ ଦୋଷୀ କୁହାଯାଉଥିବା ଡିଏଫ୍ଙ୍କୁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚକୁ ବହୁତ ପ୍ରକାର ମିଛ କହିଥିଲେ ମଧ୍ୟ ମିଛରେ ମିଛରେ ବହୁତ କିଛି କଥା କହିଦେଇଥିଲେ ଡିଏଫ୍ଙ୍କୁ, ଯାହାକୁ ଧରି ପକାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍। କାରଣ ସବୁଠାରୁ ବଡ଼ କଥା ଯେଉଁଟା ପ୍ରଥମ କଥା, ଡିଏଫ୍ଙ୍କର ଅନୈତିକ ସମ୍ପର୍କକୁ ନେଇକି ବିଦ୍ୟାଙ୍କ ସହିତ, ତ ନିଶ୍ଚିତ ଭାବରେ ଏକଥାକୁ ମାନିନଥିଲେ ଡିଏଫ୍ଙ୍କୁ, କିନ୍ତୁ କହିପାରିବା ଜମନମନ୍ଦି ରେକର୍ଡ଼ ବେଳେ ଉପସ୍ଥିତ ଥିବା କଥାକୁ ମଧ୍ୟ ମାନିନଥିଲେ, କିନ୍ତୁ କହିଥିଲେ ମୁଁ ଥିଲି କିନ୍ତୁ କ'ଣ ହୋଇଥିଲା ନାହିଁ ମୋତେ ଜଣାନାହିଁ। ଯେତିକି କଥାରେ ଆମେ କହିପାରିବା ବର୍ତ୍ତମାନ ଫସିଯାଇଛନ୍ତି ଡିଏଫ୍ଙ୍କୁ, କାରଣ ପୁରା ଭିଡ଼ିଓ ଆପଣମାନେ ଦେଖିଥିବେ ଯେଉଁଠି ଡିଏଫ୍ଙ୍କୁ ପୁରା ପ୍ରଥମରୁ ହିଁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ। ଯେଉଁଠି ଆମେ କହିପାରିବା କିଏ କାହାକୁ ବଞ୍ଚାଇବ, ଡିଏଫ୍ଙ୍କୁ ବିଦ୍ୟାଭାରତୀକୁ ବଞ୍ଚାଇବେ ନା ବିଦ୍ୟାଭାରତୀ ଡିଏଫ୍ଙ୍କୁ ବଞ୍ଚାଇବେ, କେତେ ମିଛ କହିବେ, କିଏ କାହାକୁ ବଞ୍ଚାଇବା ପାଇଁ ମିଛ କହିବେ, କାରଣ ମିଛର ମିଛରେ ଏମାନେ ସତ କହୁଛନ୍ତି ବୋଲି ଅଲରେଡ଼ି ସମସ୍ତେ ଜାଣିସାରିଲେଣି। କ୍ରାଇମବ୍ରାଞ୍ଚକୁ ବାକି ରହିଲା ପ୍ରମାଣ, ତ କାରଣ ପ୍ରମାଣ ବିନା କ୍ରାଇମବ୍ରାଞ୍ଚ କିଛି ବି କରିପାରିବ ନାହିଁ। ତେଣୁ ବିଦ୍ୟାଭାରତୀକୁ ଜେରା ପରେ ନିଶ୍ଚିତ ଭାବରେ ବହୁତ କିଛି ସତ ପଦାକୁ ଆସିବ, ବିଦ୍ୟାଭାରତୀ ନିଜେ ମଧ୍ୟ ଡିଏଫ୍ଙ୍କୁ ବଞ୍ଚାଇ ନିଜେ ଫସିବେ ବୋଲି ଆଶା କରାଯାଉଛି। କାରଣ ବର୍ତ୍ତମାନ ଡିଏଫ୍ ବିଦ୍ୟାଙ୍କୁ ବଞ୍ଚାଇବା, ବିଦ୍ୟାଙ୍କ ନାଁରେ କୌଣସି ଟିକେ କିଛି କଥା ନ କହି ବର୍ତ୍ତମାନ ସେ ଫସି ସାରିଛନ୍ତି। ବର୍ତ୍ତମାନ ରହିଲା ବିଦ୍ୟାଙ୍କ ପାଳି, ବିଦ୍ୟା ଯଦି ଠିକ୍ ସେମିତି ଡିଏଫ୍ଙ୍କ ଭଳି ମିଛ କୁହନ୍ତି, ସିଏ ବି ବର୍ତ୍ତମାନ ଡିଏଫ୍ଙ୍କୁ ବଞ୍ଚାଇକି ଫସିବାକୁ ଯିବେ। ବର୍ତ୍ତମାନ ରହିଲା ସୌମ୍ୟଙ୍କ ନ୍ୟାୟ, ସୌମ୍ୟଙ୍କୁ ମିଳିବ ନ୍ୟାୟ କେବେ, ଏମିତି ଚାଲିବ କେସ୍ ନା ଆଗକୁ କଥା ବଢ଼ିବ ଆଉ କିଛିଟା ନ୍ୟାୟ ମିଳିବ, ତାହା ହିଁ କହିବ ସମୟ। ସମସ୍ତଙ୍କର ଅପେକ୍ଷା ବିଦ୍ୟାଭାରତୀକୁ ଜେରା, ବିଦ୍ୟାଭାରତୀକୁ ଜେରା ପରେ କ'ଣ ମିଳିବ ବା କ'ଣ ଆସିବ ତଥ୍ୟ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉପରେ ସମସ୍ତଙ୍କର ନଜର, କେବେ କ୍ରାଇମବ୍ରାଞ୍ଚ ବିଦ୍ୟାଙ୍କୁ କରିବ ଜେରା, ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ବିଦ୍ୟା ନିଶ୍ଚିତ ଭାବରେ ଫସି ସାରିଛନ୍ତି ନା ଆଉ ଫସିବାକୁ ବାକି ଅଛି, ତ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।